ହ୍ୟାଲୋ ନମସ୍କାର, ମୁଁ ହଜି ଦେବୀ। ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରକାଶ ଦେବୀ ଆର୍ଟ। ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡିଓ ବହୁତ ସ୍ୱାଗତ ଅଭିନନ୍ଦନ। ଆଜି ତ ମୋନାର ବ୍ରାଇଟ୍ ଟୁ ବି ଦାୟିତ୍ୱ ସୁଟ୍ ହେଉଛି, ଆପଣ ଦେଖିପାରୁଛନ୍ତି। ଆଉ ଏପଟେ ତ ଆମର ରାହୁଲ ସୁଟିଂ କରୁଛି, ମୁଁ ତ ଏପଟେ ଲାଇଟ୍ ଆଉ ସ୍ପ୍ରେ ଧରିକି ବସିଛି। ଏବେ ସୁଟ୍ ଚାଲିଛି, ଦେଖିପାରୁଥିବେ ଆମର ରାହୁଲ ବାବୁ। ଆଜି ହେଉଛି ସେକେଣ୍ଡ ଡେ, ଆମର କ'ଣ ହଳଦୀ ମେହେନ୍ଦି ସବୁ ଏମିତି ମଙ୍ଗନାରେ ହେବ। ତ କେମିତି କ'ଣ ରହିଛି ସୁଟିଂ ଆପଣ ନିଶ୍ଚୟ ଦେଖିବେ। ରହିଲେ ଅଲିପି ଡାଟା ଭାଇ ଆସିଲେଣି କଟକରୁ, ତାପରେ ଦେଖିବା ସେଇଠି କ'ଣ ହେଉଛି। ଏଇଟା ଝିଅରେ ତ ଫାଇନାଲି ଆମେ ଆସି ପହଞ୍ଚିଲୁ, ଝିଅମାନେ ତ ଭଉଣୀ ହେବ। ତ ଆମେ ଏବେ କାମ ଷ୍ଟାର୍ଟ କରିବା, ଦେଖିବା ତାପରେ କ'ଣ ଷ୍ଟାର୍ଟ ହେଉଛି। ଏବେ ତ ଆମେ ଦେଖିପାରୁଥିବେ ଏଇଠି ହଳଦୀ ଆଉ ମେହେନ୍ଦି ହେବ। ହଳଦୀ ଏଇଠି, ମେହେନ୍ଦି ସେପଟେ କରିବା, ଦେଖିବା ନାଇଟ୍ର ଭ୍ୟୁ କେମିତି ରହୁଛି। ଅଲିପି ଟାଟା ରାତିରେ ଦେଖିବା। ସୋ ଏବେ ତ ଆମ ହଳଦୀ ଷ୍ଟାର୍ଟ ହେଇଗଲା, ତାପରେ ଆମେ ଦେଖିବା ମେହେନ୍ଦି କେମିତି ଚାଲିଛି। ଏବେ ତାର ତ ଭାଇ ସିଙ୍ଗିଲ୍ ବାଲା କିଛି ଫଟୋ ନେଉଛନ୍ତି, ତ ଏପଟେ ମୁଁ ଭିଡ଼ିଓ ନେଉଥିଲି, ଭିଡ଼ିଓ ରେକର୍ଡିଂ ଚାଲିଥିଲା। ଆଉ ଏପଟେ ଦେଖିପାରୁଛେ ସୁଟ୍ ଚାଲିଛି। और अभी तो रुको, क्लाइमैक्स अभी बाकी। ତ ଆମେ ଗୋଟେ ଗ୍ରୁପ୍ର ଗୋଟେ ଭଲ ସର୍ଟଟେ ନେବା ପାଇଁ ଟ୍ରାଏ କରିଥିଲୁ। ଯେଉଁଭଳିଆ ପିଲା ଏପଟେ ଏପଟେ ହେଉଛନ୍ତି, ଇଏ ଗୋଟେ ଝିଅଟା ଆସିଲା, ସେ ଠିଆ ହେଲା, ତାକୁ ପାଖେ ହେବ ନା ୟାକୁ ପାଖେ ହେବ, ଖାଲି ଲେଟ୍ ହେଲା। ମୋନାର କେମିତି କ'ଣ ସେଲିବ୍ରେସନ ହେଉଛି ଆସନ୍ତୁ ଦେଖିବା। ଆପଣଙ୍କର ମନ ବହୁତ ଏକ୍ସାଇଟେଡ଼ ହେଉଥିବ, କାରଣ ଆପଣ ଫଟୋ କେମିତି ଉଠୁଛୁ ବୋଲି ଦେଖିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ ତଳେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଦିଆଯାଇଛି, ବଡ଼ମ୍ବା କମେଡ଼ି,
ତ ସେଇଥିରେ ଆପଣ ଦେଖିପାରିବେ ସେଇ ତଳେ ଆମର ସବୁତକ ଫଟୋ କେମିତି ଉଠାଉଛି ସବୁ ରଖାହେଇଛି। ତ ଆପଣ ସେଇଠି ଯାଇକି ଲିଙ୍କ ଅଛି ଡିସ୍କ୍ରିପସନରେ, ଓପନ୍ କରି ଦେଖିପାରିବେ କେମିତି କ'ଣ ଫଟୋ ଉଠୁଛି। ଆପଣ ମଧ୍ୟ ଆପଣଙ୍କ ବାହାଘର କି ବ୍ରତଘର ଯେକୌଣସି ଜାଗାକୁ ଆପଣ ଆମକୁ ଡାକି ପାରିବେ। ପିଲା ଯେହେତୁ ଅସୁବିଧା, ତା ଭଉଣୀକି ଧରା ହେଇଛି, ଲାଇଟ୍ ଧରିକି ଠିଆ ହେଇଛି। ଚାଲିଛି ଲଗା ଲଗେଇ ଦେଖିପାରୁଥିବେ, ରାହୁଲ ଠିଆ ହେଇଛି। ରାହୁଲ ତା ଭଉଣୀର, ତାର ସିଏ ନିଜେ ନିଜେ ଭିଡ଼ିଓ କରୁଛି। ରାହୁଲ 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 ଠିକ ହଉଛି ତ? ହଁ ହଁ, ଭାଇଙ୍କର ମୋର ତ ଆଜି କାମ ଅଛି। ଭାଇ ଆମର ଫଟୋ ଧରିଛନ୍ତି, ଆଉ କାମ ହେଉଛି, ଦୁଲାଲ କିଣା କାମ ଚାଲିଛି, ଲେଟ୍ ହେଇଗଲାଣି। ମେହେନ୍ଦି ଷ୍ଟାର୍ଟ ହବ, 8 ଏବେ ବାଜିଲାଣି। କ୍ୟାମେରା କୁହ ଦେବେ ସମସ୍ତେ। ମେହେନ୍ଦି ପାଇଁ ଆମେ ସେଲିବ୍ରେସନ, ରାହୁଲ ଏପଟେ ଆସୁଛି ଦେଖିପାରୁଥିବେ। ରାହୁଲ ଉଠିକି ଯାଇଥିଲୁ କମ୍ପ୍ୟୁଟରକୁ ଡାଟା ଦେଇ, କାରଣ ଆଉ କ'ଣ କାମ ହେରିକା ହେବ ତ ସ୍ପେସ୍ ନଥିଲା, ତ ସେଥିପାଇଁ ଯାଇଥିଲୁ। କାମ ସରିଲା ଏବେ ଚାଲିଲୁ। ଆଉ ମେହେନ୍ଦି ପ୍ରୋଗ୍ରାମ ତ ଫାଇନାଲି ଦେଖିବାକୁ ମିଳିଲ, ଭାଇଲେ ହେବନି, ବହୁତ ଲେଟ୍ ହେଲାଣି। 9:30 ବେଳୁ ପୁରା ଷ୍ଟାର୍ଟ ହେଲା, ହଉ ଷ୍ଟାର୍ଟ ହଉ। ଏବେ ଖାଇବା ଆସିଗଲା, ଏବେ ଖାଇବା ନାନ୍ ଧରିକି ରାହୁଲ ଆସିଛି, ଆଉ ଭାଇ ତ ଆସିଲେଣି 3 ବେଳୁ, ଖାଇନାହାନ୍ତି। ଏବେ ଖାଇବା, ତାପରେ ନେକ୍ସଟ ଆଉ ଯାହା କାମ ରହିଲା କରିବା। ତାର ତ ମୁନାର କାମ ଚାଲିଛି, ତାପରେ ତାକୁ ଟିକେ ରେଷ୍ଟ ହବ, ତାପରେ ଏବେ କାମ କରିବା। ରାହୁଲ ୟେଲୋରେ ଭଲ ଜଳୁଛି ଏବେ। और अभी तो रुको, क्लाइमैक्स अभी बाकी। ମୁଁ ତ ଚାହିଁକି ବସିଥିଲି କେତେବେଳେ ଏଇ ଶେଷ ସମୟ ଆସିବ, ଏମିତି ଆଉଟଡୋର ସର୍ଟ ସରିବ, କେତେବେଳେ ଆମେ ଘରକୁ ଯିବୁ ଖାଇ ପିଇକି ଶୋଇବୁ। ତ ଫାଇନାଲି ତ କାମ ଆସିଗଲା, ତା ପାଇଁ କାର୍ ସେପଟୁ ଆସିଯାଉଛି। କାର୍ ଭିତରେ କିଛିଟା ସର୍ଟ ନେଇଯିବା, ଆଉ କିଛିଟା ଆଉଟଡୋର ସର୍ଟ ନେଇକି ସାରିଦେବା, ତାପରେ ବାହାରକୁ ଯିବା। ତ ସମସ୍ତେ ଏଇଠି ଲାଗିଯାଇଛନ୍ତି, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସବୁ ଲାଗିଛନ୍ତି ମୋନା ବସରେ। ଏବେ କାର୍ଠୁ ଲାଗିବାଠୁ ଜଣେ ଲାଇଟ୍ ତାକୁ କିଏ ଖୁଆଇ ଦେଉଛି, କିଏ ପିଆଇ ଦେଉଛି, ବ୍ରାକେଟ୍ ମିଛୁଟା କିନ୍ତୁ ଦେଖିବାକୁ ପଡ଼ିଲ, ସମସ୍ତେ ଲାଗିଛନ୍ତି।
ସୋ ଏବେ ତ ରାତି ହେଇଗଲାଣି, ରାତିର ବି ଭିୟୁ ବି ଯାଉଛି ସେଇଠି ଦେଖିପାରୁଛି, କାର ଆସିକି ଏବେ କାମ ହେଉଛି, ରାହୁଲ ବି ଆସୁଛି ସେ ତାର କାମରେ ଲାଗିଛି, ଆଉ ସେପଟେ ମୋନାର ସୁଟ୍ ଯାଉଛି। ଜଳୁଛି ତ ସିନ୍ ଏବେ ସୁଟ୍ ଚାଲିଛି, ଦେଖିପାରୁଥିବେ ରାହୁଲ ଆମର ଡିରେକ୍ଟର ଦେଉଛନ୍ତି, ଭାଇ ତ ସୁଟ୍ କରୁଛନ୍ତି, ଏପଟେ ସବୁ ଆମର ପ୍ରୋଗ୍ରାମ୍ କରିବା ପାଇଁ ଜଗିଛନ୍ତି। ରାତି 3 ହେଇଗଲା, ତାର ବିଷୟବସ୍ତୁ ଶେଷ ହେଇପାରିଲାନି।